ଭାରତୀ ରାଜଲକ୍ଷ୍ମୀ ନେପାଳ ଦେଶର ମହାନ ରାଣୀ କାନ୍ତି ରାଜଲକ୍ଷ୍ମୀ ଶାହ ଏବଂ ମହାନ ରାଜା ତ୍ରିଭୁବନ ବୀର ବିକ୍ରମ ଶାହଙ୍କ ଅରସରୁ 1928 ମସିହାରେ କାଠମାଣ୍ଡୁ ସହରରେ ଜନ୍ମଗ୍ରହଣ କରିଥିଲେ। 1952 ମସିହାରେ ମୟୂରଭଞ୍ଜର ମହାରାଜା ପ୍ରଦୀପ ଚନ୍ଦ୍ର ଭଞ୍ଜଦେଓଙ୍କୁ ବିବାହ କରି ମୟୂରଭଞ୍ଜ ରାଜପରିବାର ସଦସ୍ୟ ପାଲଟିଥିଲେ। ଭଞ୍ଜ ରାଜବଂଶକୁ ସୁରୁଖୁରୁରେ ଚଳାଇବା ସହ ସେ ଜଣେ ଦକ୍ଷ ପରୋପକାରୀ, ମାନବତାବାଦୀ, ଧର୍ମପରାୟଣ ଓ ଆଦର୍ଶ ମହିଳା ଭାବେ ବେଶ୍ ପରିଚିତ ଥିଲେ। ତାଙ୍କ ସମୟରେ ଛଉ ନୃତ୍ୟ, ଶିମିଳିପାଳ ଜୈବମଣ୍ଡଳ, ବ୍ୟାଘ୍ର ସଂରକ୍ଷଣ, କଳା ଓ ସଂସ୍କୃତିର ସଂରକ୍ଷଣ ପାଇଁ ପୃଷ୍ଠପୋଷକତା ଯୋଗାଇ ଦେଇ ସମାଜବାଦୀ ଓ ମାନବବାଦୀ ପାଲଟିଥିଲେ। ମୃତ୍ୟୁ ଖବର ପାଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ରାଜମାତାଙ୍କ ଶେଷ ଦର୍ଶନ ପାଇଁ ରାଜପ୍ରସାଦରେ ଉପସ୍ଥିତ ହୋଇଥିଲେ। ଏହାସହ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିବା ସହ ରାଜପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଯଦି ଆମେ ସେମିତି ଇମୋସନାଲି କହିବୁ ତାହେଲେ ବହୁତ ସୁଖଦ ମୃତ୍ୟୁ ଘଟିଛି ତାଙ୍କର, ମାନେ ସେ କିଛି ସେମିତି କଷ୍ଟ ପାଇନାହାନ୍ତି ବା ଯେଉଁ ଲୋକ ଏତେ ବୟସରେ ମଧ୍ୟ ସେ ଚାଲବୁଲ କରିପାରୁଥିଲେ ଆକ୍ଟିଭ, ତେଣୁ ସେ ଦୃଷ୍ଟି ଗୋଟେ ସନ୍ତୁଷ୍ଟି ମନକୁ ଆସୁଛି ଯେ ନାଇଁ ଏଟଲିଷ୍ଟ ମାନେ ସେ କିଛି ଯେଉଁ ଲୋକ କହନ୍ତି ଯେଉଁ ସେ ବହୁତ ଧର୍ମପ୍ରାଣ ମହିଳା ଥିଲେ, ବହୁତ ଭଲ ଲୋକ ଥିଲେ, କାରଣ ସିଏ ମୟୂରଭଞ୍ଜର ମହାରାଣୀ ଥିଲେ ଯଦିଓ, ତେଣୁ ଏତେ ବଡ଼ ଡାଇନେଷ୍ଟ୍ରିରୁ ସେ ଆସିଥିଲେ ଯେଉଁଠିକି 10-15 ବର୍ଷ ପର୍ଯ୍ୟନ୍ତ ବି ରୟାଲିଟି ଥିଲା, କମ୍ ରୟାଲ ଫ୍ୟାମିଲି ଲୋକ ଆପଣ ଦେଖିବାକୁ ପାଇବେ। ଏବଂ ମୋର ଯେଉଁ 30-35 ବର୍ଷର ଯେଉଁ ବ୍ୟକ୍ତିଗତ ସମ୍ପର୍କ ଏ ପରିବାର ସହିତ ମୁଁ ନିଜେ ଦେଖିଛି, ମାନେ ମୁଁ ବି ଆଶ୍ଚର୍ଯ୍ୟ ହୋଇଯାଏ ଅନେକ ସମୟରେ। ଏବଂ ସିଏ ତା ସହିତ ସେ ବହୁତ ପ୍ରବଳ ଚ୍ୟାରିଟି କରୁଥିଲେ, ମାନେ ଦୁଃଖୀ ରକ୍ଷୀଙ୍କ ପାଇଁ ତାଙ୍କର ବହୁତ ଦୟା ଥିଲା, କାରଣ କଲିକତାରେ ମଧ୍ୟ ମହାରାଣୀ ସାହେବ ନିଜେ ଯେଉଁଟା ଆମ ପ୍ରେଜେଣ୍ଟ ମହାରାଣୀ ଯିଏ ଅଛନ୍ତି ତାଙ୍କର ଗୋଟେ ଷ୍ଟ୍ରିଟ୍ ଚିଲଡ୍ରେନ୍ମାନଙ୍କ ପାଇଁ ଗୋଟେ ସ୍କୁଲ ଚାଲେ, ଏକ ପ୍ରୟାସ ବୋଲି, ସେଥିରେ ମଧ୍ୟ ଇଏ ମାନେ ମେଣ୍ଟାଲି, ଫିଜିକାଲି, ଫିନାନ୍ସିଆଲି ସେ ସହଯୋଗ କରୁଥିଲେ। ରାଜମାତା ଶ୍ରୀମତୀ ଭାରତୀ ରାଜଲକ୍ଷ୍ମୀଙ୍କ ଦେହାନ୍ତରେ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିବା ବେଳେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଅନ୍ତ ଘଟିଛି ବୋଲି କୁହାଯାଉଛି। ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।